ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ବହୁତ ହି ସ୍ୱାଦିଷ୍ଟ ଛତୁ ମସଲା ତରକାରୀ। ପ୍ରଥମେ କଡ଼େଇ ଗରମ କରି ସେଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପରେ କାଟି ରଖିଥିବା ଛତୁ ଗୁଡ଼ିକୁ କଡ଼େଇରେ ପକାଇ ଭଲ ଭାବେ ଭାଜି ନେବା। ଛତୁରେ ସ୍ୱାଦାନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ କିଛି ସମୟ ଭାଜି ଶୁଖିଲା କରିନେବା। ଛତୁ ଭଲସେ ଭାଜି ହୋଇଗଲା ପରେ ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ପୁଣି କଡ଼େଇରେ ଟିକେ ତେଲ ଦେଇ ବାଟି ରଖିଥିବା ପିଆଜ, ଅଦା ଓ ରସୁଣ ମସଲା ପେଷ୍ଟକୁ ପକାଇବା। ଏବେ ସେଥିରେ ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ମସଲା କଷିବା ପାଇଁ ଲୁଣ ପକାଇ ମସଲାକୁ ଭଲ ଭାବେ କଷି ନେବା। ମସଲା କଷି ହୋଇଗଲେ କାଟି ରଖିଥିବା ଟମାଟୋ ପକାଇ ତାକୁ ମିଶାଇ ନେବା। ମସଲାରୁ ତେଲ ଛାଡ଼ିବା ପରେ ଆମେ ଆଗରୁ ଭାଜି ରଖିଥିବା ଛତୁକୁ ସେଥିରେ ମିଶାଇବା। ଆଉ କିଛି ସମୟ ଫୁଟିବା ପରେ ଆମର ଗରମା ଗରମ ଓ ସ୍ୱାଦିଷ୍ଟ ଛତୁ ମସଲା ସମ୍ପୂର୍ଣ୍ଣ ପ୍ରସ୍ତୁତ।